ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜନ୍ମ ମୃତ୍ୟୁ ଉଭୟ ଭଗବାନଙ୍କ ହାତରେ ଥାଏ। ପ୍ରତ୍ୟେକ ଦିନ କୋଟି କୋଟି ପିଲା ଜନ୍ମ ହୋଇଥାନ୍ତି। ବେଳେବେଳେ ଦେଖାଯାଇଥାଏ କେତେକ ପିଲା ଭାଗ୍ୟଶାଳୀ ହୋଇଥାନ୍ତି। ବିଶେଷ ଦିନ ଓ ବିଶେଷ ମୁହୂର୍ତ୍ତରେ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ବାର ଅନୁସାରେ ଜନ୍ମ ହୋଇଥିବା ବ୍ୟକ୍ତି କେତେ ଭାଗ୍ୟଶାଳୀ ହୋଇଥାନ୍ତି ଓ ତାଙ୍କ ସ୍ୱଭାବ କିପରି ହୋଇଥାଏ। ନମ୍ବର 1, ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶିବଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ମିଠା କଥା କହିଥାନ୍ତି। ଏମାନେ ଚଞ୍ଚଳ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ମଧ୍ୟ ଭଲ ରହିଥାଏ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ନିଜ ମାଆଙ୍କୁ ଅଧିକ ଭଲ ପାଇଥାନ୍ତି। ଏମାନଙ୍କୁ ମାଆଙ୍କ ଭଲ ପାଇବା ମଧ୍ୟ ଅନ୍ୟମାନଙ୍କ ଅପେକ୍ଷା ଅଧିକ ମିଳିଥାଏ। ଏମାନେ ଅଧିକ ଜିଦିଆ ପ୍ରକୃତିର ମଧ୍ୟ ହୋଇଥାନ୍ତି। ନମ୍ବର 2, ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏମାନେ ଖୁବ୍ ସଚ୍ଚୋଟ ହୋଇଥାନ୍ତି। ସଚ୍ଚୋଟ ହୋଇଥିବା କାରଣରୁ ଭୁଲ କାମକୁ ସହ୍ୟ କରିପାରନ୍ତି ନାହିଁ। ଏମାନେ ସର୍ବଦା ସୁଖ ସୁବିଧାରେ ରହିବାକୁ ପସନ୍ଦ କରିଥାନ୍ତି। ଅନ୍ୟମାନଙ୍କ ସମ୍ମୁଖରେ ନିଜକୁ ଭଲ ବୋଲି ଦେଖେଇ ହୋଇଥାନ୍ତି। ନମ୍ବର 3, ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଧର୍ମ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ଏମାନଙ୍କ ମସ୍ତିଷ୍କ ଅଧିକ ତେଜ ହୋଇଥିବା କାରଣରୁ ଏମାନେ ବୁଦ୍ଧିମାନ ହୋଇଥାନ୍ତି। ପରିବାରକୁ ଅଧିକ ମଧ୍ୟ ଭଲ ପାଇଥାନ୍ତି। ଏମାନେ ମନରୁ ସଫା ହୋଇଥାନ୍ତି। ଅନ୍ୟଙ୍କୁ ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 4, ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସାହସୀ ହୋଇଥାନ୍ତି। ଏମାନେ ଯେକୌଣସି ପରିସ୍ଥିତିକୁ ସହଜରେ ସାମ୍ନା କରିଥାନ୍ତି। ଏମାନଙ୍କର ଏହି ଗୁଣକୁ ଅନେକ ଲୋକ ଶୀଘ୍ର ପ୍ରଭାବିତ ହୋଇଥାନ୍ତି। ଏମାନେ ଧାର୍ମିକ କାର୍ଯ୍ୟରେ ଦାନ କରିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ନମ୍ବର 5, ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସହନଶୀଳ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଭାବୁକ ଓ ଦାନୀ ସ୍ୱଭାବର ହୋଇଥାନ୍ତି। ଏମାନେ ଏତେ ସହଜରେ ନିଜର ମନର କଥା ଅନ୍ୟ ସାମ୍ନାରେ ପ୍ରକାଶ କରିନଥାନ୍ତି। ଅନ୍ୟମାନଙ୍କ ମୁହଁରୁ ନିଜର ପ୍ରଶଂସା ଶୁଣିବାକୁ ଏମାନେ ଅଧିକ ଭଲ ପାଇଥାନ୍ତି। ନମ୍ବର 6, ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ପ୍ରଭାବ ଅଧିକ ରହିଥାଏ। ଏହି ଶ୍ରେଣୀର ବ୍ୟକ୍ତିମାନେ ସ୍ୱଭାବରେ ଭିତରୁ ଭଲ ହୋଇଥାନ୍ତି। ନିଜ କାମ ନିଜେ କରିବାକୁ ପସନ୍ଦ କରିଥାନ୍ତି। ନିଜ କଥା ଅନୁସାରେ କାର୍ଯ୍ୟ କରିଥାନ୍ତି ଓ ସବୁ ସମୟରେ ଖୁସି ରହିଥାନ୍ତି। ଅନ୍ୟମାନଙ୍କୁ ଦେଇଥିବା କଥାକୁ ଠିକ୍ ଭାବରେ ପାଳନ କରିଥାନ୍ତି। ନିଜ କଥା ଦ୍ୱାରା ମଧ୍ୟ ଅନ୍ୟମାନଙ୍କ ମନ ଜିତି ପାରିଥାନ୍ତି। ନମ୍ବର 7, ରବିବାର। ରବିବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସାମାନ୍ୟ ତେଜସ୍ୱୀ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଦୀର୍ଘ ଆୟୁଷର ହୋଇଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଅନ୍ୟ କାହା କାମରେ ବାଧା ସୃଷ୍ଟି କରନ୍ତି ନାହିଁ। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହେଲେ ମଧ୍ୟ କିଛି କାରଣ ନଥାଇ ଏମାନେ ଶୀଘ୍ର ରାଗିଯାଆନ୍ତି। ଏମାନେ ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ କରିବାକୁ ଖୁବ୍ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସିପ୍ ମାଧ୍ୟମରେ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।